ଜାମ୍ମୁ କାଶ୍ମୀରର ଅଧିବାସୀଙ୍କ ପାଇଁ ଅସମୟରେ ଦେବଦୂତ ସାଜିଲା ସେନାବାହିନୀ। ବରଫ ଝଡ଼ ଭିତରେ ଫସିଥିବା ନବଜାତ ଶିଶୁ ଓ ମାଆଙ୍କୁ ଦୀର୍ଘ ଛଅ କିଲୋମିଟର ବୋହିଲେ ଆର୍ମିର ଯବାନ। ସୁରକ୍ଷିତ ଭାବରେ ଘରେ ପହଞ୍ଚାଇ ସାଉଁଟିଲେ ପ୍ରଶଂସା। ଉପତ୍ୟକାର ଲୋକଙ୍କୁ ବିପଦ ସମୟରେ ସାହାଯ୍ୟ କରିବା ପାଇଁ ଆର୍ମି ତରଫରୁ ଗଠନ ହୋଇଛି ମୋବାଇଲ ଟିମ୍। ଫୋନ୍ କଲ୍ ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଯବାନ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏବେ ପ୍ରବଳ ବରଫପାତ ଅସ୍ତବ୍ୟସ୍ତ କରିଛି ଜନଜୀବନ। ଏହି ପରିସ୍ଥିତିରେ ଉପତ୍ୟକାରେ ରହୁଥିବା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆର୍ମି ଯବାନ। ନିକଟରେ କୁପ୍ୱାରା ଜିଲ୍ଲାର ଲୋଲାବ ଅଞ୍ଚଳରେ ବରଫ ଝଡ଼ରେ ଫସିଯାଇଥିଲେ ଏକ ନବଜାତ ଶିଶୁ ଓ ମା। ନବଜାତ ଶିଶୁର ବାପା ଫାରୁକ ହାସାନା ଏମର୍ଜେନ୍ସି ଫୋନ୍ କଲ୍ କରିଥିଲେ 28 ଆର୍ଆର୍ ବାଟାଲିୟନ୍ ମାର୍କୁଲ କୋପ୍କୁ। ଫୋନ୍ କଲ୍ ପାଇବା ମାତ୍ରେ ଉଦ୍ଧାର କାର୍ଯ୍ୟରେ ବାହାରି ପଡ଼ିଥିଲେ କିଛି ଆର୍ମି ଯବାନ। ନବଜାତ ଶିଶୁ ଓ ମାଆକୁ କାନ୍ଧରେ ଭାର ଦ୍ୱାରା ବୋହି ନେଇ ଦୀର୍ଘ 6 କିଲୋମିଟର ଦୂରରେ ଥିବା ଦର୍ଦ୍ଦପୋରା ଲୋଲାବର ତାଙ୍କ ଘରେ ପହଞ୍ଚାଇଥିଲେ। ଆଣ୍ଠୁଏ ବରଫକୁ ଖାତିର କରିନଥିଲେ ଭାରତୀୟ ବୀର ସାହସୀ ଯବାନ। ଅଞ୍ଚଳବାସୀ ଯବାନଙ୍କ ଏହି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହିତ ଜୀବନ ବଞ୍ଚାଇଥିବାରୁ ଶିଶୁର ବାପା ଫାରୁକ ମଧ୍ୟ ଯବାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। इसकी बीबी की डिलीवरी हो गई तो बर्फ यहाँ बहुत पड़ रही थी। रात का ये हॉस्पिटल में था, हमें गाड़ी कोई नहीं मिली तो हमारे 28 आर आर वाले ने यहाँ हमारे दुर्भाग्य पोस्ट वालों ने जिसने आर्मी वाले मेजर साहब ने तो आर्मी के जवानों ने वहाँ हमें गाड़ी भेजी तो उनने गाड़ी में हमारा जो पेशेंट था ये लाया यहाँ दर्दपुरा में। इतनी बहुत भारी बर्फ में बर्फबारी हो रही थी तो हमारे आर्मी वाले जवान साथियों ने हमें यहाँ पे हेल्प किया और हमारी मदद की तो हमें बाइज्जत बासलामत अपने घर में पहुँचाया। यहाँ पे इसके घर में पहुँचा कर तो आर्मी के जवान साहब इस टाइम हमारे पास हैं, इनका बहुत बहुत धन्यवाद। विभिन्न घटना रे अपूर्व साहसिकता और उपत्यका वासियों के पाई बंधुतार हाथ बढ़ाई साधारण लोगों को विश्वास भाजन हो पारछंती आर्मी जवान। ଏବେ ପ୍ରବଳ ବରଫପାତରେ ଫସି ରହୁଥିବା ଲୋକଙ୍କ ପାଇଁ ଲୋଲାବ ଆର୍ମି କ୍ୟାମ୍ପ ମାର୍କୁଲ ଆର୍ଆର୍ ବାଟାଲିୟନ୍ ତରଫରୁ ଏକ ମୋବାଇଲ ରେସ୍କ୍ୟୁ ଟିମ୍ ଗଠନ କରାଯାଇଛି। 24 ଘଣ୍ଟିଆ କାର୍ଯ୍ୟ କରୁଥିବା ଏହି ଟିମ୍ କୌଣସି ଫୋନ୍ କଲ୍ ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଉଛନ୍ତି। ଖାସ୍ ଏଥିପାଇଁ ଏକ ମୋବାଇଲ ନମ୍ବର ଜାରି କରାଯାଇଛି। କ୍ୟାମ୍ପରେ ଥିବା ମୋବାଇଲ ଚାର୍ଜିଂ ପଏଣ୍ଟରେ ଲୋକମାନେ ନିଜର ମୋବାଇଲ ଫୋନ୍ ଓ ଏମର୍ଜେନ୍ସି ଲାଇଟ୍ ଚାର୍ଜ କରିପାରୁଛନ୍ତି। ଏହା ସହିତ ସେଠାକାର ଅଭାବୀ ଲୋକମାନଙ୍କୁ ଜରୁରୀ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ମାଗଣାରେ ଯୋଗାଉଛି ଟିମ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।